वाहनरुचिरं संयुक्तं चक्रजेनं भद्राय वामभागे देवानां सारमेकं कुशलपरिष्कं ମୁଁ ଆଶୁତୋଷ ମୁଁ ଆସି ପହଞ୍ଚିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଟକଳାରେ। ସମାନ ଅଙ୍କ ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି କରାଯାଇଛି ଏକ ଲଟେରୀ ପ୍ରକ୍ରିୟା। ଏହି ଲଟେରୀ ପ୍ରକ୍ରିୟାରେ ଉପସ୍ଥିତ ଅଛନ୍ତି ତହସିଲଦାର, ବିଡ଼ିଓ ଏବଂ ବିଓ ଏବଂ ଓଏବିର ସମସ୍ତ ଷ୍ଟାଫ୍ ଏବଂ ଏହାକୁ ପରିଚାଳନା କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ। ଏଠାରେ ଆରମ୍ଭ ହୋଇସାରିଛି ଲଟେରୀ ପ୍ରକ୍ରିୟା। ଏହି ଲଟେରୀ ଦ୍ୱାରା 7 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଜଣଙ୍କୁ ସିଲେକ୍ସନ୍ କରାଯାଇଛି ଏବଂ ଏହା ବହୁତ ସୁରୁଖୁରୁରେ କରାଯାଇଥିଲା। ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଏହାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଛନ୍ତି।